ସହାୟତା ରାଶି ବୃଦ୍ଧି ନେଇ ଖୁସିରେ ପାନଚାଷୀ। ପୂର୍ବରୁ ପାନଚାଷୀଙ୍କୁ 40,000 ଟଙ୍କାର ସହାୟତା ମିଳୁଥିବା ବେଳେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏହାକୁ ବର୍ତ୍ତମାନ 2,00,000 ଟଙ୍କାକୁ ବୃଦ୍ଧି କରାଯାଇଛି। ତେବେ ଏହି ସହାୟତା ରାଶି ବୃଦ୍ଧି ନେଇ ଓଡ଼ିଶାର 9 ଜିଲ୍ଲାର ପ୍ରାୟ 10,000 ଚାଷୀ ଉପକୃତ ହେବାକୁ ଥିବା ବେଳେ ପୁରୀ ଜିଲ୍ଲାର ପ୍ରାୟ 1,500 ଉର୍ଦ୍ଧ୍ୱ ଚାଷୀ ଉପକୃତ ହେବେ, ଯାହାକୁ ନେଇ ପୁରୀ ଜିଲ୍ଲା କାକଟପୁର ବ୍ଲକର ପାନଚାଷୀମାନେ ଖୁସି ବ୍ୟକ୍ତ କରିଛନ୍ତି। ପୂର୍ବରୁ ପାନଚାଷୀମାନେ ଧାର କରଜ କରି ପାନଚାଷ କରୁଥିବା ବେଳେ ବାତ୍ୟା ବନ୍ୟାର ପ୍ରଭାବରେ ଚାଷୀମାନେ ଅନେକ କ୍ଷତି ସହୁଥିଲେ। ତେବେ କେନ୍ଦ୍ର ସରକାରଙ୍କ ଏହି ସହାୟତା ରାଶି ବୃଦ୍ଧି ଘୋଷଣା ଚାଷୀମାନଙ୍କୁ କିଛି ମାତ୍ରାରେ ଲାଭ ପହଞ୍ଚାଇବ ବୋଲି ଆଶା ରଖିଛନ୍ତି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳର ଚାଷୀମାନେ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ପ୍ରଧାନମନ୍ତ୍ରୀଙ୍କର ଏ ଉଦ୍ୟମ ଯଦି ସଫଳ ହୁଏ ବହୁତ ଶ୍ରମିକ ଆଉ ଯୁବକମାନେ ଏଥିରେ ସ୍ୱାବଲମ୍ବୀ ହୋଇପାରିବେ, କିନ୍ତୁ ପାନଚାଷୀମାନଙ୍କ ପାଇଁ ଏଇଟା ଶୀଘ୍ର କରିବା କଥା, ଅତି ଉତ୍ତମ କାର୍ଯ୍ୟ। ଯେ ପ୍ରଧାନମନ୍ତ୍ରୀ ଯେ ଶୀଘ୍ର କାର୍ଯ୍ୟକାରୀ କରିବେ ବହୁତ ଲୋକ ଏଥିରେ ଉପକୃତ ହୋଇପାରିବେ। ହଁ, କିଛିଟା ନଖଟ ହେବ, ହେଲେ ମଧ୍ୟ କୌଣସି ପ୍ରକାର ସେ ତାର ଉଦ୍ୟମରେ ସଫଳ ହେବାକୁ ଚେଷ୍ଟା କରିବ। ଏହି ସହାୟତା ରାଶିକୁ ଗ୍ରାମସଭା ମାଧ୍ୟମରେ ଚାଷୀମାନଙ୍କୁ ବଣ୍ଟନ କରାଯିବାର ବ୍ୟବସ୍ଥା ରହିଛି। ପ୍ରଥମେ ଚାଷୀଙ୍କୁ ଚୟନ କରାଯାଇ ବ୍ଲକର କୃଷି ଉଦ୍ୟାନ ବିଭାଗକୁ ରିପୋର୍ଟ ପଠାଯିବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଯୋଗ୍ୟ ଚାଷୀଙ୍କୁ ସହାୟତା ରାଶି ଯୋଗାଇ ଦିଆଯିବ। ତେବେ ଗ୍ରାମସଭା ମାଧ୍ୟମରେ ଚାଷୀ ଚୟନ ହେବାକୁ ଥିବା ବେଳେ ଏଥିରେ ଦୁର୍ନୀତିର ଭୟ ରହିଥିବା ଚାଷୀମାନେ ଆଶଙ୍କା କରିଛନ୍ତି। ମନ ପୁରା ଖୁସି ଅଛି, ଯାଇ ହେଉ ସେ 40,000 ଟଙ୍କାଟା କରିଥିଲେ, ସେଥିରେ ଆମର ଟିକେ ପାଉନଥିଲା ପାନ, ତ ବେପାରୀମାନେ ନେଇକି ଲାଲ ଲାଲେ। ଆମେ ତ ଚାଷୀ ଅଞ୍ଚଳ ଲୋକ, ବିକିବୁ 50 ଟଙ୍କା 60 ଟଙ୍କା, ଇଏ ଲକଡାଉନରେ ବହୁ ହଇରାଣ, ତେଣୁକରି ଇଏ 2,00,000 ଟଙ୍କା ହେଲା, ଆମେ କିଛି ଉପକୃତ ହେବୁ। ଇଏ 2,00,000 ଟଙ୍କାଟା ଚାଷୀକି ଦିଆଗଲେ ଭଲ ହୁଅନ୍ତା, ସେଥିରୁ ବାଟମାରଣା ନହେଲେ ଚାଷୀ ଉପକୃତ କରିବେ। ତେବେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଥିବା ଏହି ସହାୟତା ରାଶି ଚାଷୀଙ୍କ ପାଖରେ ପହଞ୍ଚୁଛି କି ବାଟ ମାରଣା ହେଉଛି ତାହା ଦେଖିବାକୁ ବାକି ରହିଲା। ପୁରୀ କାକଟପୁରରୁ ଆଦିତ୍ୟ ପ୍ରସାଦ ରବ୍ଦଙ୍କ ରିପୋର୍ଟ, ଦ ଅର୍ଗସ୍ ଷ୍ଟଡିଟ୍।